ସାଙ୍ଗ ମାନେ ଆଉ ଗୌରବଙ୍କୁ ଭୁଲିଗଲେଣି, ଗୌରା ଡାକୁଛନ୍ତି ନହେଲେ ଗାଲୁଆ ସେଠିକି ଶୁଣିଲୁ ଏଇଭଳିଆ ନାଁରେ ଡାକୁଛନ୍ତି ଏବେ, କିନ୍ତୁ ଖାଲି ନେଉଳ ନେଉଳ ନେଉଳ, ଯୁଆଡ଼େ ଗଲେ ନେଉଳ, ସେ ଛୋଟ ବଡ଼ ବୁଢ଼ା ବୁଢ଼ୀ ସମସ୍ତେ ନେଉଳ ଡାକୁଛନ୍ତି। ଆପଣ କହୁଥିଲେ ଫିଲ୍ମ ବି କରୁଛନ୍ତି, ଫିଲ୍ମରେ ଆଜି ଯାଏଁ କେତେଟା ଫିଲ୍ମ କରିଛନ୍ତି ଆଉ ଫିଲ୍ମର କ୍ୟାରେକ୍ଟର ସବୁ କ'ଣ ରହୁଛି? ଦେଖନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଟିଂ ହୁଏ ଫିଲ୍ମ, ସେ ସବୁ ରିଲିଜ୍ ହେବା ପାଇଁ ବି ଟାଇମ୍ ଲାଗେ, କେତେ ଗୁଡ଼ାକ କଣ୍ଟ୍ରୋଭର୍ସି ପାଇଁ ବି ଅଟକି ଯାଏ, ସେମିତି 7-8 କରିଛି। ବାକି ରିଲିଜ୍ ହେବା ପରେ 4 ରିଲିଜ୍ ହେଇଛି, ଗୋଟେ ତରଙ୍ଗରେ ଥିଲା ଅଧା ଲେଖା ଗପ, ଆଉ ଲଗାମ ଯେଉଁ ଆମର କରୋନା ଲକଡାଉନ୍ ଉପରେ ହେଇଥିଲା, ପିନୁ ସାର୍ ଡିରେକ୍ସନ୍ ଦେଇଥିଲେ। ତାପରେ ଯେଉଁ ଏବେ ଆସୁଛି ମାଇଣ୍ଡ ଗେମ୍, ଯେଉଁଟା ଆମର ମନୋଜ ସାର୍ଙ୍କର ଅଛି, ଆଉ ଅତୁଲ କୁଲକର୍ଣ୍ଣୀ ସାର୍ ସମସ୍ତେ ଅଛନ୍ତି, ଆଉ ଗୋଟେ ହେଉଛି ଏରା, ଏଇ 4 ଏବେ କରିଛି, 3 ତ ରିଲିଜ୍ ହେଇସାରିଛି, ଆଉ ଗୋଟେ ମାଇଣ୍ଡ ଗେମ୍ଟାକୁ ୱେଟିଂରେ ଅଛୁ ଆମେ, ଦେଖିବା କ'ଣ ହେଉଛି। ଆଚ୍ଛା, ଆମେ ଏବେ କଥା ହେବା ଗାଲୁଆ ଗୌରା ଉପରେ। ଗାଲୁଆ ଗୌରାରେ ଆପଣଙ୍କ ଟିମ୍ କେତେ ଜଣ କେତେ ସପୋର୍ଟ କରନ୍ତି ଆପଣଙ୍କୁ? ସେମାନେ ସମସ୍ତେ ମୋର ସପୋର୍ଟିଭ, ସବୁ ଗାଁ ପିଲା, ତାଙ୍କୁ ନେଇକି ଆଜି ଯାଏଁ ଗାଲୁଆ ଗୌରା ଚାଲିଛି। ଆଉ ଗାଲୁଆ ଗୌରା ଯେତେବେଳେ କରୋନା ହେଇଗଲା, ସେତେବେଳେ ଆମେ ଗୋଟେ ପ୍ଲାନ୍ କଲୁ ଯେ କେମିତି କ'ଣ ଘରେ କାହିଁକି ବସିବୁ, ଆମେ ଗୋଟେ ହେଉଛି ସୁଟିଂ ଫୁଟିଂ କେମିତି ଗୋଟେ କରିକି ଲୋକଙ୍କ ପାଖକୁ କିଛି ଗୋଟେ ବାର୍ତ୍ତା ପହଞ୍ଚିବୁ। ତ ଆମ ଟିମ୍ରେ ଅଛନ୍ତି 4-5 ପିଲା ଅଛନ୍ତି, ଯେ କାନା, ସୁରଜ ଭାଇ, ବାଙ୍ଗୁରୁ, ଆଉ ବାପିନା ପକୁଡ଼ି, ତା ନାଁ ହେଉଛି ଆକ୍ଚୁଆଲି ବିଜୟ ବୁଗୁଡ଼େଇ, ତାକୁ ଆମେ କିନ୍ତୁ ଖୁସିରେ ପକୁଡ଼ି ପକୁଡ଼ି ଡାକୁ, ସେ ବଢ଼ିଆ କମେଡ଼ି କରୁଛି ପିଲାଟା। ତେଣୁ ଏଇ 4-5 ପିଲାଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ଗାଲୁଆ ଗୌରା ଚାଲିଛି। ଯେବେ ବି ଗାଁକୁ ଗଲେ ସେମାନେ କୁହନ୍ତି ଭାଇ ଆଜି ଭିଡ଼ିଓ କରିବା ଆଉ ସୁଟ୍ କରିବା, ସବୁ କୁହନ୍ତି। ଆର ସ୍କ୍ରିପ୍ଟ ସବୁ କିଏ ଲେଖୁଛନ୍ତି? ଆପଣଙ୍କୁ ଏଇ କ୍ୟାରେକ୍ଟରଟା ପାଇଁ କିଏ ଚୁଜ୍ କରିଥିଲେ ଗାଲୁଆ ଗୌରା ପାଇଁ? ଗାଲୁଆ ଗୌରାରେ ତ କମେଡ଼ି ଫମେଡ଼ି ସବୁ ମୁଁ ନିଜେ ଭାବୁଛି, ଆଉ ମଝିରେ ମଝିରେ ଯଦି କିଛି ଡାଇଲଗ୍ ଫାଇଲଗ୍ କେଠି ଇଣ୍ଟରେଷ୍ଟିଂ ପଞ୍ଚ ଲାଇନ୍ ଆସିଲା, ତ ସେମାନେ ସେଇ ପିଲାମାନେ ସବୁ କହିଦିଅନ୍ତି। କିନ୍ତୁ ଏଇ ନାଁଟା ପଛରେ ଜଣଙ୍କର ବହୁତ ବଡ଼ ହାତ ଅଛି, ସେ ହେଉଛନ୍ତି ଏନଆରଜି ଭାଇ। ପ୍ରଥମେ ଏଇ ନାଁ ମୁଁ ରଖିଥିଲି ନର୍ମାଲ, ଖାଲି କୁମାର ଗୌରବ ରଖିଥିଲି, ତାପରେ ଭାବିଲି ଟିକ୍ଟକ୍ ଟାଇମ୍ରେ ମୁଁ ଭାବିଲି ଡାର୍ଲିଂ ଗୌରା କରିଦେବି, କିନ୍ତୁ ମୋର ଯେଉଁ କମେଡ଼ି ଆଉ ପଞ୍ଚ ଲାଇନ୍କୁ ସେ ଦେଖିକି, ଏ ଯେଉଁ ଗାଲୁଆମି କଥାଗୁଡ଼ାକୁ ସବୁ ଦେଖିକି ସିଏ ନାଁ ହିଁ ଦେଇଥିଲେ, ଯେ ଗାଲୁଆ ଗୌରା ନାଁ ଦେଇଥିଲେ। ତ ତାଙ୍କ ନାଁ ହିସାବରେ ଏବେ ଗାଲୁଆ ଗୌରା ମାର୍କେଟ୍ରେ ଚାଲିଛି। ସାଙ୍ଗମାନେ ଆପଣଙ୍କୁ ଗାଲୁଆ ଗୌରା ନାଁରେ ଡାକୁଛନ୍ତି ନା ଗୌରବ ନାଁରେ ଡାକୁଛନ୍ତି? ସାଙ୍ଗମାନେ ଆଉ ଗୌରବଙ୍କୁ ଭୁଲିଗଲେଣି, ଗୌରା ଡାକୁଛନ୍ତି ନହେଲେ ଗାଲୁଆ ସେଠିକି ଶୁଣିଲୁ ଏଇଭଳିଆ ନାଁରେ ଡାକୁଛନ୍ତି ଏବେ, କିନ୍ତୁ ଖାଲି ନେଉଳ ନେଉଳ ନେଉଳ, ଯୁଆଡ଼େ ଗଲେ ନେଉଳ, ସେ ଛୋଟ ବଡ଼ ବୁଢ଼ା ବୁଢ଼ୀ ସମସ୍ତେ ନେଉଳ ଡାକୁଛନ୍ତି।